ये जिनटा यूनिक जिनटा पखाड़ ये कट पखाड़ ये सब कट टका ना नौ 10 20 नहीं সেটা কোন খিরি पखाड़ दही पखाड़ खरा दिन भल जिनटा এইটু আইবে বলে কହୁଛ না परोटा जहाँ खोज खटा फटा एक साइज पोटल चिकेन এটা কোন এগুলা কম এগুলা भात भात कम तो এগুলো কথাটা আর ওটা ভাত করতে রাবুড়ি কি না चिकेन नहीं चिकेन अंडा खाली अंडा अंडा केटा रोचे दीटा 320 ये जलखिया आइटम चिकेन ଓ ଏଇଠି କହୁଛୁ ନା ଆଉ ସେ ବୋଧେ ଆସିନାହାନ୍ତି ପ୍ରାୟ ଲୋକ ଆହୁରି ଆସିବେ ଆସିନାହାନ୍ତି ନା ଆହୁରି ଲୋକ ଆଇବେ ଆଉ ମୁଁ ଏଠି ସେଟା କରି କଣ 8ଟା ପୁରୀ ଆଜ୍ଞା ନାଇଁ ବା ଦେଇ ନଥାଉ ଆଉ ଟିକେ ଯାଉ ଆମେ ଆସିଛୁ ବୁଲାବୁଲି କରି ଯିବୁ କ'ଣ କରିବା ଆମେ ହେଉଛି ଟିକେ ଡେରିରେ ଆମେ ଯିବୁ ଧରି କୁଆଡ଼େ ବୁଲିବୁ ତମ ବସ୍ତା ଆସିବୁ ଆମେ କୁଆଡ଼େ ଯିବୁ ଆଉ ଟିକେ ଯାଉ ଆଉ ନବା ଆଉ ପୁରୀ ନା ରୁଟି ଏରା ପୁରୀ 8টাକୁ 10 ଟଙ୍କା କେତେ କହିଲି ନେଇଯେ ମାନେ ଆଉ ଟିକେ ରୋ ବୁଲିବା ରୋ ତାହେଲେ ମଶା ଆଉ 10 ଆଉ 5 ମିନିଟ୍ ଭିତରେ ଆସିବୁ ହଁ ସାଙ୍ଗେ ସାଙ୍ଗେ ଆସି ନେଇଯିବୁ ଆଉ ଚାଲି ଦେଇକି ସିଆଡ଼େ ବାଟ ଅଛି କି ସେଟା ବୁଲିବା ପାଇଁ ନା ପୁଣି ରିଟର୍ନ ଯିବାକୁ ପଡ଼ିବ ସେପଟ ନହେଲେ ଆଗଟା ହିଁ ପୁଣି ଯାଇ ବୁଲିକି ବାହାରିବ ଆଗଟା ହିଁ ବୁଲିଲା ପଡ଼ିଯିବ ଗୁଡ଼ାଏ ମଜା କେତେ ନାମ କଣ ମଜା ଆଜ୍ଞା କଣ କହିଲେ ଶୁଣି ପାରିବି କୋବି ବେସନ ବେସନ କି ବେସନ ଚିକେନ ନାହିଁ ମାଛ କ'ଣ ଖେଚେଡ଼ି ଓହୋ ମାନେ ବନିଆ ହେଲା ଏବେ କେତେଟା ସରି ରହିବ ଏଠି କେତେଟା ସରି ବେପାର ହବ ମୁଁ କହିଲି କେତେ ରାତି ସରି ରହିବ ଏଠି ରାତି 1:30 ସବୁ ଦେଶ ସରିଯାଉଛି এইখানে আমি ଯିବୁ ମୁଁ ତ ଏଇখানে ଯିବି બધા ପଡ଼ିଲେଣି କାମକୁ ହାଜିରି ଯାହାର ପଡ଼ିଲେଣି ଓହୋ ହାଜିରି ନାହିଁ ଟିକେ ଯିବୁ